ଆମର ଏପଟେ ଅଛି ଦଶହରା ଦିନ ବାରିକ ମାନେ ଦର୍ପଣ ଘିନିକି ଆସନ୍ତି। ଆସିଲା ପରେ ଆମେ ସମସ୍ତେ ସେ ଦର୍ପଣରେ ମୁହଁ ଦେଖୁ। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିଲା ପରେ ବାରିକ ଆସିଥିଲା। ଏଠି ସମସ୍ତେ ଦେଖି ସାରିଲା ପରେ ମୁଁ ମୁହଁ ଦେଖୁଥିଲି। ମୁହଁ ଦେଖିକି ତାଙ୍କୁ ବିଦାକି ଦେଲି। ବିଦାକି ଦେଲା ପରେ ସେ ନେଇକି ଯାଉଥିଲେ। ଆମର ଏପଟେ ପ୍ରାୟ ଦଶହରା ଦିନ ସମସ୍ତଙ୍କ ଘର ଘର ବୁଲିକି ବାରିକ ଦର୍ପଣ ଦେଖାନ୍ତି। ଆଉ ଦର୍ପଣରେ ସେ ଦର୍ପଣରେ ଆମେ ମୁହଁ ଦେଖୁ। ଆମର ଏପଟେ ସେରକ ଅଛି। ଆପଣଙ୍କ ପଟେ କେଇ ରକମ ଥିବ ମୁଁ ଜାଣିନି। ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କ ପଟେ ଅଛି କି ନାହିଁ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କ ମୋ ତରଫରୁ ଜୟ ଗୁରୁ। ଆଜି ହେଉଛି ମା ଦୁର୍ଗାଙ୍କର ମାନେ ହେଉଛି ପବିତ୍ର ମହାଦଶମୀ। ଆଉ ଆଜି ଦଶମୀରେ ମୋର ଆଜି ଉପାସ ଅଛି। ଆଉ ସେଇଥିପାଇଁ କି ମୁଁ ଆଜି ସକାଳ ଉପରୁ ବ୍ଲଗ୍ ଷ୍ଟାର୍ଟ କରିଥିଲିନି। ଆଜି ସମୟ ଆସିକି ହେଲା କେତେବେଳେ ହେଲାଣି ଜାଣିଛନ୍ତି? ସମୟ ଆସିକି ହେଲାଣି 2ଟା ହେଲାଣି। ଉପାସ ଯୋଗୁରୁ ଆଜି ପିଠାପଣା କରିବାର ଥିଲା। ସେଇଥିପାଇଁ କି ମୁଁ ସକାଳେ ସବୁ କାମ ଦାମ ସରେଇ ଦେଇକି ଆଉ କ'ଣ କରିଥିଲି ନା ରନ୍ଧାବଢ଼ା ଖିଆପିଆ ଧୁଆ ମଜା ସବୁ କାମ ସାରିକି ଲୁଗାପଟା ଧୁଆ ଧୁଇ କରିକି ଆସିକି ଚୁଲି ପାଖରେ ପହଞ୍ଚିଯାଇଛି। ଦଶମୀ ପାଇଁକି ପିଠା ତିଆରି କରିମି। ଆଜି ଦଶମୀରେ ଆମର ବନା ହେବ ମଣ୍ଡା ପିଠା ବନା ହେବ। ସେଇଥିପାଇଁ କି ସବୁ ଜିନିଷ ପ୍ରିପେୟାର କରିକି ଘିନି ଆସିଛି। ଘିନି ଆସିକି ଚୁଲି ପାଖରେ ଆସିକି ପହଞ୍ଚିଲା ପରେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକିନା ସକାଳ ଉପରୁ ସେଇ କାମ। ସକାଳେ ତ ବହୁତ ଜୋରସେ ବର୍ଷା ହେଉଥିଲା। ବର୍ଷା ଛାଡ଼ିଲା ପରେ ସେଇ ସକାଳେ ରନ୍ଧାବଢ଼ା ଖିଆପିଆ ଧୁଆ ମଜା ଲୁଗାପଟା ଏଇରଙ୍କ ସବୁ କାମ ସର ମୋତେ ଆସିକି 2ଟା ହେଲା। ସେଥିପାଇଁ କି ମୁଁ ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥିଲିନି। ଆଉ ବର୍ତ୍ତମାନ ଆସିଛି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ କି ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଆଜି ମୁଁ କ'ଣ କରୁଛି କ'ଣ ନ କରୁଛି ସବୁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ଦଶମୀ ଆମର ଏପଟେ କି ରକମ କରନ୍ତି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିମି। ଗୋଟି ଗୋଟି ସବୁ ଦେଖେଇମି ଆପଣଙ୍କୁ। ଆଉ କ'ଣ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ଆଉ ଗୋଟେ ସ୍ନେହ ଭରା କମେଣ୍ଟଟେ ମୋ ପାଇଁକି ଲେଖିଦେବେ। ତାହେଲେ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା କ'ଣ ନା ମୁଁ ଚୁଲି ଲଗେଇକି ଅଲରେଡ଼ି କଢ଼ା ବସେଇ ଦେଇଛି। କଢ଼ା ଦେଖିଆ ଚାଲନ୍ତୁ କ'ଣ ସବୁ କରିମି। ଆଜି ଦଶମୀରେ ଆମର ମଣ୍ଡା ପିଠା ହେବ। ଆଉ ମଣ୍ଡା ପିଠା ପାଇଁକି ମୁଁ ନଡ଼ିଆ କୁରିକି ଘିନି ଆସିଛି। 2ଟା ନଡ଼ିଆ କୁରିକି ଘିନି ଆସିଛି। ଚିନି ବି ଘିନି ଆସିଛି। ଆଉ ଚାଉଳର ଚୁନା କୁଟିକି ଏଠିକି ଘିନି ଆସିଛି। ଆଉ ଚୁଲିର କଢ଼େଇ ବି ବସେଇ ଦେଇଛି। କଢ଼େଇ ଗରମ ହେଲାଣି। ବର୍ତ୍ତମାନ ପୁର ବନେଇବା। ନଡ଼ିଆ ଯେଉଁ ମଣ୍ଡା ପିଠାରେ ଯେ ପୁରଟା ଦିଆ ହୁଏ ବର୍ତ୍ତମାନ ପୁରଟା ବନେଇବା। ପୁର ବନେଇ ସାରିଲା ପରେ ତାପରେ ଖଳି କରିକି ମଣ୍ଡା ପିଠା ବନେଇବା। ଚାଲନ୍ତୁ ଏବେ ପୁର ବନେଇବା। ମଣ୍ଡା ପିଠାର ପୁର ପାଇଁକି କଢ଼େଇ ତ ଗରମ ହେଲାଣି। ଏବେ ଦେଇଦେବା କ'ଣ ନା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଦେଇ ଦେଇକି ଯେତିକି ମିଠା ଆପଣ ଖାଇବେ ସେଇ ଅନୁସାରେ କ'ଣ ନା ଚିନି ଦେଇଦେବେ। ଚିନି ଦେଇଦେଲି। ଚିନି ଦେଇକି ତାପରେ ଆକୁ ପୁର ବନେଇବା। ମାନେ ନଡ଼ିଆ ଧିଅର ଚିନିଟା ଯେରକମ ଫେଣ୍ଟିଯିବ। ଚିନି ଗୋଟା ଗୋଟା ରହିବନି। ପୁରା ଯେରକମ ଫେଣ୍ଟିଯିବ ସେଇ ରକମ କରିକି ପୁରଟା ବନେଇବା। ଏଇଟା ଆମର ହେଉଛି ବିନା ପିଆଜ ରସୁଣ କଢ଼ା। ଏଇ କଢ଼ାରେ କେବଳ ଭୋଗ ବନା ହୁଏ। ଓଷା ବାର ପର୍ବପର୍ବାଣି ଆଉ ମେଳାମାନଙ୍କରେ କେବଳ ଏଇ କଢ଼େଇରେ ଭୋଗ ବନାଯାଏ। ସେଇଥିପାଇଁକି ଆଜି ଏଇ କଢ଼େଇଟା ଘିନି ଆସିଛି। ଏଇ କଢ଼େଇରେ ହିଁ ଖଳି କରିମି ଆଉ ପୁର ବି କରିବି। ପୁର ଏବେ ହେଇଗଲାଣି ବାହାର କରିଦେବା। ଗୁଜୁରାତି ପକାଇଥିଲେ ଭଲ ବାସ୍ନା ହେଇଥାନ୍ତା। ମୋ ପାଖରେ ଗୁଜୁରାତି ନାହିଁ। ସେଥିପାଇଁ ଗୁଜୁରାତି ପକାଇ ନାହିଁ। ସେଇ ରକମ ପୁର ବନେଇ ଦେଇଛି। ଆଉ ପୁର ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେମି। ବାହାର କରିଦେଇକି ଏଇ ଯେ କଢ଼େଇରେ ଖଳି କରିଦେମି। କଢ଼େଇରେ ପାଣି ଦେଇଥିନି। ପାଣି ଗରମ ହେଇଗଲାଣି ଖଳି ପାଇଁକି। ଆଉ ପାଣିରେ ଦେଇଦେମି ସ୍ୱାଦ ଅନୁସାରେ ଲୁଣ ଦେଇକି ପାଣିକି ଭଲ ରକମ ଗରମ ମାନେ ଫୁଟେଇ ନେବା। ପୁରା ଯେରକମ ପାଣିଟା ଯେରକମ ଫୁଟିବ। ଦେଖନ୍ତୁ ପାଣି ପୁରା ଫୁଟି ଆରମ୍ଭ ହେଲାଣି। ଚାରିପଟରୁ ପାଣି ଫୁଟିଲାଣି। ଏବେ କ'ଣ କରିବ ନା ଏଥିରେ ଦେଇଦେମି ଯେଉଁ କୁଟିକି ରଖିଛି ଚୁନା। ଖଳି ମୋର ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ଖଳି ହେଇଯିବ। ଏବେ ମୋର ଖଳି ରେଡ଼ି ହେଇଗଲା। ଏବେ ଖଳିକି ବାହାରକୁ ଓହ୍ଲେଇ ଦେମି। ତଳକୁ ଓହ୍ଲେଇ ଦେମି।
ଟିକେ ଥଣ୍ଡା ହେଇସାରିଲା ପରେ ପିଠା ବନେଇବା। ତାର ଭିତରେ କନା ପିଠା ମୁଁ ବନେଇମି ଇଟିଲି ଛାଞ୍ଚରେ ହିଁ ପିଠା ବନେଇମି। ଆଉ ହାଣ୍ଡିରେ ଅଥା ନ କରିକି ଏଇ ଇଟିଲି ଛାଞ୍ଚରେ ପିଠା ବନେଇମି। ବର୍ତ୍ତମାନ ଖୋଳିକି ବାହାରକୁ ଓହ୍ଲେଇ ଦେଇକି ତାପରେ ଇଟିଲି ଛାଞ୍ଚରେ ବସେଇଦେମି। ଇଟିଲି ଛାଞ୍ଚରେ ଦେଇଦେମି ପାଣି। ଇଟିଲି ଛାଞ୍ଚରେ ଯେ ପାଣି ବସେଇଥିନି ପାଣି ଗରମ ହେଲାଣି। ଖୋଳିକି ଏରକମ ପ୍ରଥମେ ଗୋଲ କରିଦେଇକି ମଝିରେ ଏରକମ ଗାତ କରିଦେମି। ଗାତ କରିଦେଇକି ତା ମଝିରେ ଦେଇଦେମି ପୁର ଦେଇକି ତା ମୁହଁଟାକୁ ବନ୍ଦ କରିଦେମି। ଦେଖନ୍ତୁ କି ସୁନ୍ଦର ହେଲା। ଏବେ ତାକୁ ଇଟିଲି ଛାଞ୍ଚରେ ଦେଇଦେମି। এই ରଙ୍ଗ କରିକି ସବୁ ପିଠା ଗୁଡ଼ାକ ବଳି ନେମି। ପିଠା ଏବେ ସବୁ ବଳିକି ଦେଇ ଦେଇଛି ଇଟିଲି ଛାଞ୍ଚରେ। ପିଠା ପ୍ରାୟତଃ ହେଇ ଆସିଲାଣି। ଆଉ ମୁଁ ଯାଉଛି ପୂଜା ପାଇଁକି ସବୁ ସଜାସଜି କରିମି। ପିଠା ଏଠି ବସିଛି, ପିଠା ହେଲାଣି। ଆଉ ଏତିକି ଖୋଳି ରହିଗଲା, ମୁଁ ତାକୁ ଗଇଁଠା ପିଠା ପାଇଁକି ବଳି ଦେଇଛି। ପିଠାଟା ଓହ୍ଲେଇ ନେଇ ସାରିଲା ପରେ ଆକୁ ଗଇଁଠା ପିଠା କରିଦେମି। ମୁଁ ଯାଉଛି ସେପଟେ ପୂଜା ପାଇଁକି ସବୁ ରେଡ଼ି କରିମି। ପୂଜା ପାଇଁ ସବୁ ରେଡ଼ି କରିକି ଆସିଲାଠୁ ପିଠା ହେଇଯାଇଥିବ। ପିଠା ଓହ୍ଲେଇକି ନେଇକି ସେଠି ପୂଜା କରିସାରିମି, ତାପରେ ଯାଇକି ଖିଆପିଆ। ମୁଁ ଏବେ ପିଠା କରିସାରିକି ପୂଜା କରିବା ପାଇଁକି ପଳେଇ ଆସିଛି। ସବୁ ପୂଜା ପାଇଁକି ଏଠି ସବୁ ରେଡ଼ି କରିକି ରଖିଦେଇଛି। ବିଶେଷ କରି ଆଜି ଏଇ ବ୍ରତକୁ ହିଁ ପୂଜା କରାଯାଏ। ବ୍ରତର ଯେ ଗଣ୍ଠି ପଡ଼ିଥାଏ, ଏ ଗଣ୍ଠିଟା ଖୋଲିକି ଆମେ ଯେ ସୋମନାଥ ବ୍ରତ କରିଥାଉ, ସେ ବ୍ରତର ଏଇ ବ୍ରତଟା ବାଣ୍ଟିଥାଉ। ଏଇ ଯେଉଁ ଗଣ୍ଠିଟା ପଡ଼ିଥାଏ, ଏ ଗଣ୍ଠିଟା ଖୋଲିକି ତାପରେ ଯାଇକି ଆମେ ଆକୁ ପାଣିରେ ବିସର୍ଜନ ଦେଇଥାଉ। ଆଜି ମାନେ ସେ ବ୍ରତଟା ଆଜି ଉଚ୍ଚା ହେଇଥାଏ। ସେଥିପାଇଁକି ପିଠାପଣା କରିକି ସବୁ ଦିନ ଆସିଛି। ଆଉ ଏଠି ସଜ ବି ସବୁ କରିଦେଇଛି। ଏବେ ଖାଲି ଭୋଗ ଦେମି। ଭୋଗ ଦେଇ ସାରିଲା ପରେ ତାପରେ ବ୍ରତ ଉଛେଇମି। ଏଠି କଳସ ପାଖରେ ଭୋଗ ଦେଇଦେମି। ଏଠି ବ୍ରତ ପାଖରେ ଏବେ ଭୋଗ ଦେଇଦେମି। ଏ ବ୍ରତର ଗଣ୍ଠିକୁ ଏବେ ଖୋଲିଦେମି। ଏଠି ଅଛି ମୋର ବ୍ରତ ଅଛି, ଆଉ ମୋ ଯା ଦି ଜଣଙ୍କର ବ୍ରତ, ସମସ୍ତଙ୍କ ବ୍ରତ ଏଇଠି ମୋ ପାଖରେ ଅଛି। ମୁଁ ସେ ବ୍ରତର ଗଣ୍ଠିକି ସବୁ ଖୋଲିଦେମି। ସବୁ ବ୍ରତର ଗଣ୍ଠିକି ମୁଁ ଖୋଲି ଦେଇଛି। ଏବେ କନା ଯେଉଁ ପିଠା ଦେଇଛି, ପିଠା ଆଉ ବ୍ରତ ନେଇକି ପାଣିକି ଉଛେଇଦେମି। ପୋଖରୀ ପାଖକୁ ତ ଦୀପ ଯିବ ନା, ସେଥିପାଇଁକି ସାଙ୍ଗରେ ଧୂପଟା ନେଇଯିମି। ନେଇକି ପୋଖରୀକୁ ସବୁ ଉଝେଇ ଦେଇ ଆସିମି। ଉଝେଇ ସାରିଲା ପରେ ବନ୍ଦ କରିଦେବି।
ପିଠା କରା ପୂଜା ସବୁ ସରିଗଲା ପୂଜା ମାନେ ପିଠା ବି ଭୋଗ ଦେଇ ଆସିଛି ମାନେ ବ୍ରତ ଉଝେଇ ଦେଇକି ପିଠା ଭୋଗ ଦେଇ ଆସିଛି। ଆଜି ଆଉ କ'ଣ ନା ଏବେଠୁ କାଲି ପର୍ଯ୍ୟନ୍ତ ଆଉ କିଛି ଖିଆଯିବନି। କାଲି ରାତି ପାହିଲା ପରେ ଯାଇକି ଯାହା ଖିଆଯିବ। ଏ ଯେ ପିଠା ଯେ ଭୋଗ ଦେଇଥିଲେ ନା ଦେଖନ୍ତୁ ଏଇ ଯେଉଁ ଭୋଗ ଦେଇଥିଲେ ପିଠା କେବଳ ଏଇ ମଣ୍ଡା ପିଠା ଖାଇକି ଆଜି ହିଁ ଦିନସାରା କଟିବ। ଦିନସାରା କ'ଣ ଏ ତ ସମୟ ଆସିକି 4ଟା ହେଇଗଲାଣି କେବଳ ରାତିଟା ଦିନସାରା କେବଳ ଏଇ ପିଠା ହିଁ ଖିଆଯିବ ଆଉ ଅଲଗା ଜିନିଷ କିଛି ଖିଆଯିବନି। ପୁଣି ସକାଳୁ ହେଲା ପରେ ଯାଇକି ଯାହା ଖିଆଯିବ। ଆଉ 4ଟା ହେଲାଣି ମୁଁ ତ କାମ ସବୁ ସରେଇ ଦେଇକି ଆସିଛି। ଏବେ ମୁଁ ଏଇ ପିଠା ଦୁଇଟା ଖାଇଦିଏ। ଖାଇଦେଇ ସାରିଲା ପରେ ଗାଈ ଦୁହିଁବା ପାଇଁକି ଯିମି। ଆଉ ପ୍ରାୟତଃ ସବୁ କାମ ସରେଇ ଦେଇଛି ମୁଁ ଆଜି ଆଉ କିଛି କାମ ନାହିଁ। ଘରଦ୍ୱାର ବି ଖରିକି ଦେଇଥିନି। କେବଳ ଗାଈ ଦୁହାଁ କାମଟା ବାକି ଅଛି। ସେ ଗାଈଟା ଦୁହିଁ ଦେମି। ଦୁହିଁ ଦେଇ ସାରିଲା ପରେ ସଞ୍ଜ ଦେମି। 5ଟା ବେଳକୁ ତ ସଞ୍ଜ ବାଜିଉଛି। ଏବେ ତ ଆସିକି 4ଟା ହେଲାଣି। ମୁଁ ଏବେ ପିଠା ଟିକେ ଖାଇଦିଏ।